ପିଲାମାନେ ନମସ୍କାର। ଆମେ ଆଜି ଅଷ୍ଟମ ଅଧ୍ୟାୟ ଆମର ସର୍ବସାଧାରଣ ଅନୁଷ୍ଠାନ ବିଷୟରେ ପଢ଼ିବା। ସରକାରୀ ହେଉ କି ବେସରକାରୀ ହେଉ କେତେକ ଅନୁଷ୍ଠାନ ସମସ୍ତଙ୍କ ଉପକାର ପାଇଁ ପ୍ରତିଷ୍ଠା କରାଯାଇଥାଏ, ତାହା ସର୍ବସାଧାରଣ ଅନୁଷ୍ଠାନ। ଏସବୁ ଅନୁଷ୍ଠାନ ଗୁଡ଼ିକ ଆମକୁ ବିଭିନ୍ନ ସମୟରେ ଏବଂ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ, ସହଯୋଗ ଓ ସେବା ଯୋଗାଇଥାନ୍ତି। ତୁମ ଅଞ୍ଚଳରେ ଥିବା କେତେକ ସର୍ବସାଧାରଣ ଅନୁଷ୍ଠାନର ନାମ କୁହ। ଦେଖ, ପ୍ରଥମେ ବିଦ୍ୟାଳୟ। ବିଦ୍ୟାଳୟ ସର୍ବସାଧାରଣ ଅନୁଷ୍ଠାନ କି ନାହିଁ? ଏଠାରେ ତୁମେମାନେ କ'ଣ କର? ପାଠ ପଢ଼। ତୁମ ବିଦ୍ୟାଳୟର ନାମ କୁହ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଠାରେ କ'ଣ କରାଯାଏ? ପାଠ ପଢ଼ାଯାଏ। କେଉଁମାନେ ତୁମକୁ ଶିକ୍ଷାଦାନ କରନ୍ତି? ତୁମ ଗୁରୁଜୀ ଗୁରୁମାମାନେ, ହଁ କି ନାହିଁ? କେଉଁମାନେ ରାତ୍ରି ଜଗନ୍ତି? ରାତ୍ରି ଜଗୁଆଳି। ବଗିଚା କଥା କିଏ ବୁଝନ୍ତି? ତୁମ ବଗିଚାର ମାଳି। ବିଦ୍ୟାଳୟର ମୁଖ୍ୟ କିଏ? ତୁମ ହେଡ଼ମାଷ୍ଟର ବା ପ୍ରଧାନ ଆଚାର୍ଯ୍ୟ। ଏଠାରେ ତୁମେ କ'ଣ କର? କେଉଁ ବିଷୟରେ ସବୁ ଶିକ୍ଷାଦାନ ଦିଆଯାଏ? ଭବିଷ୍ୟତରେ ଭଲ ମଣିଷ ଓ ସୁନାଗରିକ ହେବା ପାଇଁ ଉତ୍ତମ ଚରିତ୍ର ଗଠନ, କର୍ତ୍ତବ୍ୟପରାୟଣତା, ଶୃଙ୍ଖଳା ଜ୍ଞାନ, ସମୟାନୁବର୍ତ୍ତିତା ଆଦି ବିଦ୍ୟାଳୟରେ ଶିକ୍ଷା ଦିଆଯାଏ, ହଁ କି ନାହିଁ? ତାପରେ ଦେଖ, ଡାକ୍ତରଖାନା। ଲୋକଙ୍କ ସେବା ଶୁଶ୍ରୂଷା ଓ ସ୍ୱାସ୍ଥ୍ୟଗତ ଅସୁବିଧାକୁ ଦୂର କରିବା ପାଇଁ ଅନେକ ସରକାରୀ ଓ ବେସରକାରୀ ଡାକ୍ତରଖାନା, ସେବା ସଦନ, ନର୍ସିଂ ହୋମ୍, କ୍ଲିନିକ୍ ଆଦି ଖୋଲି ଅଛି। ଡାକ୍ତରଖାନାରେ କେଉଁମାନେ କାମ କରିଥାନ୍ତି? ତୁମ ପାଇଁ କାମ। ଯେପରି ଡାକ୍ତର ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସା ପାଇଁ ପରାମର୍ଶ ଦେଇଥାନ୍ତି, ଠିକ୍ ସେହିପରି କେଉଁମାନେ କ'ଣ କରନ୍ତି? ବାପାଙ୍କ ସହ ଡାକ୍ତରଖାନା ଯାଇ ପଚାରି ବୁଝ। ନର୍ସ, କମ୍ପାଉଣ୍ଡର, ଫାର୍ମାସିଷ୍ଟ, ଟେକ୍ନିସିଆନ, ସୁରକ୍ଷା କର୍ମଚାରୀ, ଝାଡ଼ୁଦାର, ସ୍ୱାସ୍ଥ୍ୟ ସେବିକା, ଡ୍ରାଇଭର ଏମାନଙ୍କର କାର୍ଯ୍ୟ ବାପାଙ୍କ ସହିତ ଯାଇ ପଚାରି ବୁଝିବା। ନର୍ସ, କମ୍ପାଉଣ୍ଡର ଏମାନେ କ'ଣ କରନ୍ତି ଜାଣିବା। ପୁଣି ଆସନ୍ତା କ୍ଲାସ୍ରେ ପଢ଼ିବା। ରହିଲି, ନମସ୍କାର।